ଭାରତରେ ଓମିକ୍ରନ୍ ଜ୍ୱର କରୋନା ପରେ କାୟା ବିସ୍ତାର କଲାଣି ଓମିକ୍ରନ୍ ଭେରିଏଣ୍ଟ ଯାହାକୁ ନେଇ ବଢ଼ିବ ଭୟର ବାତାବରଣ ଆଜି ଦେଖିବାକୁ ମିଳୁଛି। ବଢ଼ିବାରେ ଲାଗିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ୍ ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। କର୍ଣ୍ଣାଟକ, ଗୁଜରାଟ, ମୁମ୍ବାଇ ପରେ ଦିଲ୍ଲୀ ଓ ଜୟପୁରରୁ ଡେଇଁଛି କରୋନାର ନୂଆ ଭାଇରସ ଓମିକ୍ରନ୍। ରାଜସ୍ଥାନ, ଜୟପୁରରୁ 9 ଜଣ ଓ ମହାରାଷ୍ଟ୍ରରୁ 7 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 21 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଦିଲ୍ଲୀରୁ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତ ଯୁବକ ନିକଟରେ ତାଞ୍ଜାନିଆରୁ ଫେରିଥିଲେ ଏବଂ ବିଦେଶରୁ ଫେରିଥିବା 12 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଜିନୋମୋ ସ୍କ୍ରିନିଂ ପାଇଁ ସାମ୍ପଲ ପଠାଯାଇଛି। ସେଥିରୁ ଜଣଙ୍କ ସାମ୍ପଲରେ ଅତି ସଂକ୍ରାମକ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା ଓମିକ୍ରନ୍ ରୋଗୀଙ୍କଠାରେ ଦେଖିବାକୁ ମିଳିଛି କିଛି ଏପରି ଲକ୍ଷଣ। ଓମିକ୍ରନ୍ ସଂକ୍ରମିତଙ୍କ ଦେହରେ ଜ୍ୱର ନାହିଁ। 2, କେବଳ ମୁଣ୍ଡବିନ୍ଧା ଓ ଦେହ ଦରଜ ହେଉଛି। 3, ଏହା ବ୍ୟତୀତ ତାଙ୍କର ଆଉ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ନିଜେ ସତର୍କ ରହିବା ଆବଶ୍ୟକ ହୋଇପଡ଼ୁଛି। କାନପୁର IIT ପ୍ରଫେସର ବୈଜ୍ଞାନିକ ମଣିନ୍ଦ୍ର ଅଗ୍ରୱାଲ କହିଛନ୍ତି 2022 ଜାନୁଆରୀ କିମ୍ବା ଫେବୃଆରୀରେ ଦେଶରେ ଆସିପାରେ ତୃତୀୟ ଲହର। ତେବେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର କମ୍ ମାରାତ୍ମକ ହେବ। ବର୍ତ୍ତମାନ ଓମିକ୍ରନ୍ ଭେରିଏଣ୍ଟ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେବା ପରେ ସାରା ବିଶ୍ୱରେ କାୟା ବିସ୍ତାର କରିବା ଆରମ୍ଭ କରିଛି।